तुम पाई गोटे कविता खास तुम पाई गोटे कविता मो पाहांती आकाशर चारुकला मो प्रतिटी सतेज सकाळर तुमे अरुणिमा घुमई पड़ुथिबा बो सारा द्विपहरर शब्द खला तमे घुमई पड़िथिबा मोर सारा द्विपहरर शब्द खला तमे ଯେଉଁଠୁ ଶବ୍ଦ ସାଉଁଟି ସଜାଉଥାଏ ତୁମ ଗଭା ମୁଁ କବିଟିଏ ପାଲଟି ଯାଉଥାଏ ମୁଁ କବିଟିଏ ପାଲଟି ଯାଉଥାଏ ତୁମ ହାତ ତିଆରି କଣ୍ଢେଇ କଥା କହୁଥାଏ ତୁମ ଲିପା ପଛା ଚଉରା ତଳ ମଗୁସୁରିଆ ଝୋଟି ପରି ଚମକୁଥାଏ ମୋର କପାଳ ମଗୁସୁରିଆ ଝୋଟି ପରି ଚମକୁଥାଏ ମୋର କପାଳ ମୁଁ କେବେ ହାରିପାରେ ନା ମୁଁ କେବେ ହାରିପାରେ ନା କୌଣସି ନା କୌଣସି ଯୁଦ୍ଧରେ ସାରଥୀ ପଣରେ ତୁମେ ଯେବେ ବାହିନୀୟ ରଥ ସାରଥୀ ପଣରେ ଯେବେ ତୁମେ ବାହିନୀୟ ରଥ ସାରଥୀ ପଣରେ ଯେବେ ତୁମେ ବାହିନୀୟ ରଥ ମେହେନ୍ଦିର ଛଟା ପରି ତୁମ ଇଚ୍ଛାରେ ତୁମେ ସଜାଡ଼ୁଥାଅ ମୋ ହାତ ପାପୁଲିର ଅମାନିଆ ରେଖା ମୋ ପୂର୍ବାପର ସମ୍ପର୍କରେ ତୁମେ ଯୋଡ଼ି ହୋଇଯାଇଛ ଅନ୍ତିମ ଅନନ୍ୟ ବିଶେଷଣ ହୋଇ ମୋ ପୂର୍ବାପର ସମ୍ପର୍କରେ ତୁମେ ଯୋଡ଼ି ହୋଇଯାଇଛ ମୋ ପୂର୍ବାପର ସମ୍ପର୍କରେ ତୁମେ ଯୋଡ଼ି ହୋଇଯାଇଛ अंतिम अनन्य विशेषण होई मोर सारांश लिखनर 100% मूल्य रखे केवल गोटिए पद जहाँ ए महानदी परी सरल सरल तरल होई बही जाई पारे अनंत काल को ए महानदीर गर्भ को पूर्ण करू थाए जार उपस्थिति खाली तमे आउ तमे खाली तमे आउ तमे।